ଜୟ ଜଗନ୍ନାଥ। ନଭେମ୍ବର 24ରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଟଙ୍କା ଆସିବ। ଏହି ଆକାଉଣ୍ଟକୁ ଟଙ୍କା ଯିବ ନାହିଁ। ଏ କଥା ବି ସପ୍ତାହ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କହିଥିଲେ। ନଭେମ୍ବର ମାସ 24 ତାରିଖ ଦିନ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ। ଯେଉଁମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ତୃତୀୟ ପର୍ଯ୍ୟାୟରେ ତାଙ୍କୁ ମିଳିବ। ଆଉ ଯେଉଁମାନେ ବାଦ ପଡ଼ିବେ, ତାଙ୍କୁ 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ବଣ୍ଟାଯିବ। ତୃତୀୟ ପର୍ଯ୍ୟାୟର ଟଙ୍କା ଯଦି 24 ତାରିଖରେ ବଣ୍ଟନ କରାଯିବ, ତେବେ ଚତୁର୍ଥ ପର୍ଯ୍ୟାୟର ଟଙ୍କାକୁ ବି ନେଇ ସୂଚନା ଦେଇଥିଲେ ପ୍ରଭାତୀ ପରିଡ଼ା। କେବଳ ସେତିକି ନୁହେଁ, କିମ୍ବା ଅନ୍ୟର ତଥ୍ୟ ଯଦି ମେଳ ଖାଉନଥିଲେ, ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ ସେମାନେ। କିନ୍ତୁ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ଙ୍କ ଆକାଉଣ୍ଟକୁ ଟଙ୍କା ଆସିବନି। ବର୍ତ୍ତମାନ ସୁଦ୍ଧା 5 ଲକ୍ଷରୁ ମହିଳା ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ଯଦି ଯୋଗ୍ୟ ହିତାଧିକାରୀ କୌଣସି କାରଣରୁ ବାଦ ପଡ଼ିଛନ୍ତି, ତେବେ ସେମାନେ ବି ଟଙ୍କା ପାଇବେ। ଡକ୍ୟୁମେଣ୍ଟ ଯଦି କୌଣସି ତ୍ରୁଟି ଥାଏ, ତେବେ ସଂଶୋଧନ କରିବା ପରେ ସେମାନଙ୍କୁ ଟଙ୍କା ମିଳିବ। ବ୍ୟାଙ୍କ ଖାତା ସାଙ୍ଗରେ ଆଧାର ଇ-କେୱାଇସି ସମସ୍ୟା କିମ୍ବା ଅନ୍ୟ କୌଣସି ଅସୁବିଧା ଯୋଗୁଁ ସରକାରଙ୍କ ତରଫରୁ ପଠାଯାଇଥିବା ଟଙ୍କା ପହଞ୍ଚି ପାରୁନାହିଁ। ସରକାରଙ୍କ ଅନୁଯାୟୀ ସୁଭଦ୍ରାର ଟଙ୍କା ସିଧା ବ୍ୟାଙ୍କ ଆକାଉଣ୍ଟକୁ ଜମା ହେଉଛି, କିନ୍ତୁ ତାଙ୍କର ଅଟକି ଯାଉଛି, ବିଳମ୍ବରେ ପହଞ୍ଚୁଛି। କେବଳ ସେତିକି ନୁହେଁ, କିମ୍ବା ଅନ୍ୟ ତଥ୍ୟ ମେଳ ଖାଉନଥିଲେ ସୁଭଦ୍ରା ତାଲିକାରୁ ଅଯୋଗ୍ୟ ଘୋଷିତ ହେବେ। ଆଉ ବଡ଼ କଥା ହେଉଛି, ତଥ୍ୟ ସଂଶୋଧନ କଲା ପରେ ପୁନଃ ଆବେଦନ କରି ସୁଭଦ୍ରା ଟଙ୍କା ପାଇପାରିବେ। ତେବେ ଜାଣନ୍ତୁ କେଉଁମାନଙ୍କର ଆକାଉଣ୍ଟକୁ ଏହି ତୃତୀୟ ପର୍ଯ୍ୟାୟରେ ଟଙ୍କା ଆସିବନି। ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ଥିବା ମହିଳାଙ୍କର ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇଥିଲେ ଆଉ 60 ବର୍ଷରୁ ଅଧିକ ହେଇଥିଲେ ସୁଭଦ୍ରା ଯୋଜନାରୁ ସାମିଲ ହୋଇପାରିବେ ନାହିଁ। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଙ୍କ ଠାରୁ ଅଧିକ, ବାର୍ଷିକ ମୋଟ 18,000 ଟଙ୍କା ବା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନା, ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ କରିଦିଆଯିବ। ସେମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ ଆଉ ଅଯୋଗ୍ୟ ବିବେଚିତ ହେବେ ଆଉ ସୁଭଦ୍ରା ଯୋଜନା ଟଙ୍କା ପାଇବାର ବଞ୍ଚିତ ହେବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ କମେଣ୍ଟ କରନ୍ତୁ ଆଉ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ।